তুঠনি মল পানি গঙ্গা জল মুগুনি পথর পড়িছি কেতে ঘষি মারি হেউছু লোকাই তো পানি না ঘর ধুছি বটা কৃষ্ণ আজ্ঞା ଏ ଝିଅକୁ କଣ ହେଇଗଲା ହଁ ନା ଏଠୁ ଏମିତି ଶୁଣ ହେବିଲଙ୍କ କନ୍ୟାର ବେଳା ସେ 12 ବର୍ଷ କନ୍ୟା ରଜସ କଳା ନାଇଁ ଗୋଟିଏ ପଦ ଆଜ୍ଞା ଗାଉଛି ଏଇଟା ଦର୍ଶନ ପୃଷ୍ଠାରେ ଅଛି ସଭା ସଭା ବିନ୍ଦୁ ନାଇଁ ସମସ୍ତେ ବି ଜାଣୁ ଲେଖିଲେ ପ୍ରତ୍ୟୟ ସୁଚି ନାରୀ ମଧ୍ୟାହ୍ନ ବେତନ୍ଧନ ଅପରାହ୍ନେ ଭଗତ ବେଶ୍ୟା ଶୟନେ ପରପାଇଲ ଯେଉଁ ନାରୀ ଆଚ୍ଛା ପ୍ରଥମ ନାରୀ ରଘୁ ଦର୍ଶନ କଲା ଆଚ୍ଛା ଆଚ୍ଛା ରାତ୍ରେ ବୋଇଲେ ପ୍ରଭାତ ସମୟରେ ସୁଚି ନାରୀ ଆଚ୍ଛା ଆଚ୍ଛା ଉତ୍ତମ ନାରୀ ନାରୀ ପ୍ରାତ୍ରେ ସୁଚି ମଧ୍ୟାହ୍ନେ ଲଭେତନ୍ଧନ ଆଚ୍ଛା ଆଚ୍ଛା ମଧ୍ୟାହ୍ନ ବୋଇଲେ ଦ୍ୱିପ୍ରହର ସେଟା ଭଲ ଅପରାହ୍ନେ ଭଗତ ବେଶ୍ୟା ଆଚ୍ଛା ଆଚ୍ଛା ଉପରେ ବୋଲେ ଭଲ ବେଶ୍ୟାରେ ପରିଣତ ଛାୟାରେ ପରପାଳିନ ଆଚ୍ଛା ଆଚ୍ଛା ସନ୍ଧ୍ୟା ବେଳେ ହେଲେ ତାଠୁ ବଳିକିରି ଆଉ ଲାଗୁଛି ବତା ଆଜ୍ଞା ଆଉ ଗୋଟେ ପଦ ଲେଖୁଛି ଦେବାଳୟ ତଥା ବିଧି ଜଳେ ସୁତ ବିନାଶନ ଦଗ୍ଧେ ଦର୍ବେ ବିନାଶାୟ ଶୟନେ ସ୍ୱାମୀ ଯେଉଁ ଝିଅ ଦେବତା ମନ୍ଦିରକୁ ଯାଉଥିବ ସିଏ ଭୋଗ ଧରିଥାଉ ଆଚ୍ଛା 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 ବା ଫୁଲ ଧରିଥାଉ ଦେବତା ମନ୍ଦିରକୁ ଯାଉ ଆଚ୍ଛା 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 ଦେବାଳୟ ତଥା ବିଧି ଉତ୍ତମ ବିଧି ଯଦି ବାଟରେ କିଛି ହେଲା ରବି ଦର୍ଶନ କଲା ଦେବାଳୟ ତଥା ବିଧି ଆଚ୍ଛା ଆଚ୍ଛା ଜଳେ ସୁତ ବିନାଶନ ଆଜ୍ଞା ଜଳ ଭିତରେ ଯିଏ ହେଲା ତା ଜୀବନରେ ପୁଅ ହବନି କ୍ଷମା କରିବି ଆଜ୍ଞା ଜଳେ ସୁତ ବିନାଶନ ଆଚ୍ଛା ଆଚ୍ଛା ଦଗ୍ଧେ ଦର୍ବେ ବିନାଶାୟ ଦଗ୍ଧେ ବୋଇଲେ ହାଣ୍ଡି ତା ଜୀବନର ସମ୍ପତ୍ତି ହଉନି ନାଇଁ ଆଉ ସମ୍ପତ୍ତି ନାହିଁ ଆଉ ଦଗ୍ଧେ ଦର୍ବେ ବିନାଶାୟ ଭିକାରୀ ସିନା ଆଉ ସ୍ୱାମୀ ସ୍ୱାମୀ ପିଳକ ଶୋଇଲା ସେଜରେ ହେଲେ ସବୁବେଳେ ତା ସ୍ୱାମୀ ରୋଗ ଭାଇରା ଏ 7 ବାର ଉଠି ପଦ ଗାଇଲ ରବିବାର ନାରୀ ହୁଏ ରଜବତୀ ରାମ ଗୋବିନ୍ଦ ଦିନରେ ତାର ମର ପକ୍ଷୀ ଭାଇନା ଭାର ଭଗତୋଡ଼ି ଗଲେ ଗେଞ୍ଜେଇ ବନ୍ଧାଲୋ ତାକୁ ଗୋଳାଇଛି ବଣ ଗଞ୍ଜା ଆଉ କିଛି ପାଉନି ନାଇଁ ବିଷୟ କଣ ପଡିଛି ହେଲା ହେଲା